नमस्कार कृषि दर्शन कार्यक्रम को आपण मानको स्वागत चासी भाई टी अनेक सारा समस्या एवं परिश्रम मध्य दे तार चाष कार्य को करी थाए तबे अनेक समय रे प्राकृतिक दुर्विपाक हो किंबा रोगपोक समस्या हो या मध्य दे चासी भाई टी अमल परे जेतेबेले बिक्री बटा आड़ को जाए देखा जाए जे बाजार रो प्रकृत दर ताको मिली पारे नाही ठकामी रो शिकार हिथाए तबे सही भली चासी भाई टी प्रकृत पारिश्रमिक पाइबा पई बाजार दर विषय जानिबा दरकार एवं कृषि खबर विषय जानिबा दरकार तबे आसंतु आजिरा कार्यक्रम रे टिके बाजार आडू बुली आसीबा एवं जानि नबा कृषि खबर एवं बाजार दर नमस्कार कृषि खबर को आपण मानक स्वागत मनीष सबुबे कृषि उपर निर्भरशील कारण जीवन संचयर पर आवश्यक खाद्य एवं खाद्य केवल कृषि ही संग्रह करा जाए से आम समस्ते कृषि को ही गुरुत्व दे था विभिन्न कृषि संपर्कित खबर संग्रह करी आम आम चाषी भाई को जन कारण यह द्वारा कृषि और कृषक उन्नति हो पार एसतु नजर पकईने चाषी भाई मानी कि कृषि संपर्कित खबर उपर जैविक कृषि अदारु मूल्ययुक्त सामग्री प्रस्तुति पनीपरिया फसल चाषे सफलता अमृतभंडा किसम हनी ड्यू स्वयंचालित क्षीर दुहा जंत्र पीएम किसान योजना बासुमती चावल रप्तानी एवं पानीपाग माटीर स्वास्थ्य एवं उर्वरता बजाय रखिबा पई जैविक कृषि उपरे विशेष गुरुत्व प्रदान करा जाउछि सबुज सार कंपोस्ट ओ जिया खत आदिर व्यवहार माध्यम रे उत्पादन वृद्धि उपरे गुरुत्व आरोप करा जाउछि सरकार जैविक कृषि पई एक स्वतंत्र नीति मध्य प्रस्तुत करुछन्ति जैविक बिहन बैंक खोलिबा पई मध्य योजना करा जाइछि अण रासायनिक सार व्यवहार न करी उत्पादन वृद्धि पई कृषक मानकु प्रोत्साहन दिया जाउछि 4 हेक्टर पर्यंत जमीरे जैविक कृषि पई प्रमाणपत्र प्रदान करा जाउछि जीवाणु सार ओ जैविक कीटनाशक व्यवहार पई कृषक मानकु उत्साहित करा जाउछि आम राज्य उत्पादित होउथिबा एक प्रमुख मसलाजात द्रव्य होउछि अदा एथिरे मध्य अनेक औषधीय गुण रहिछि तेबे खाली अदा बिक्री करबा अपेक्षा एहाकु मूल्ययुक्त करी बिक्री कले कृषक माने अधिक लाभ पाइपरिबे अदा को सुखाई सेथिरु गुंड प्रस्तुत करी विदेश को रप्तानी करा जाउछि विभिन्न प्रकार मृदु पानीय पेस्ट एवं अदा आचार प्रस्तुत कले मध्य कृषक माने भल आय करि परिबे अदारु आमे विभिन्न प्रकार खाद्य सामग्री प्रस्तुत करि परिबा अदार ई औषधीय गुण जोगु आजिकालि यार रुचि बहुत अदा को आमे सुखिला खंड करी ताकु सुखै पाउडर प्रस्तुत करी आमे उचित पैकेजिंग दे ताकु भल भाबरे प्रस्तुत करी रप्तानी करि परिबा यहीपर भाव प्रस्तुत अदा खंड को आम यहाँ कम से कम 6-8 मास भल भाव रखिपर आबू ध्यान रखा जपरिक एगुड़िक हाई वैल्यू बा एथिरे बहुत रंग एवं बास्ना थाए तेणु एगुड़ी सब थंडा बा छाई जगार रखिले यार सेल्फ लाइफ बा अधिक दिन जाए यहाँ स्टोर कर रखिपर पनीपरिया फसल चाष एवं चाषी भाई मानक पाई अधिक रोजगार रो प्रमुख माध्यम पलटि आउ ए क्षेत्र में सफलता पाई चाषी भाई जनक होती इंद्रविलास साहू संबलपुर जिला जुजुमरा ब्लक अंतर्गत झारगुलुंडारे घर 60 मंदा कुंदुरी गछ लगाई छड़ा भेंडी चाष कर थरे कुंदुरी लगे 5 वर्ष जाए अमल पाउछंती मासक प्राय 20-25 हजार टंका जाए लाभ पाउछंती निजे फसल जत्न ने घास बछा कोड़ाखुसा सब कार्य निजे करुछंती एक क्षेत्र में निजर सफलता और अभिज्ञता विषय से कहती हाँ मुझे कुंदुरु चाष कर संगे संगे भेंडी चाष भी करछे यहाँ चाष कवा 5 वर्ष खड़ी हो गलान इतने मुझे रोजगार करुचे घर परिवार चलाउे हाँ सुलह बाय सुलह मुझे 60 मंदा कुंदुरु जोगेछे इतने मोर 60 मंदा कंदा लगी कुंदुरु जोगाला कंदा जोगाला बेले खत सार दे कर जोगाई हप्ता को यहाँ 2 थर कुंदुरु तुलुछे मुई हारा हरी 1.5 घंटा पाखे कुंदुरु बाहरुछे हाँ यहाँ मुझे 30 टका हिसाब से बिकमी बेले भी मसकू 40 टका भी दर बिकमी बेले भी मसकू मुझ 24 टका मोर यहाँ
आदाय होचे 25000 टका मोर हारे लाभ होचे। পরিষ্কার ন রহব তাহলে সেটি থনরা রোগ বা পনাফুলা রোগ হবার সম্ভাবনা রয়েছে। তেণুকরি সে ক্ষেত্রে আমি তল চটাণটি পরিষ্কার রাখবে এবং পনাফুলা থরে হয়ে গেলে গাইটি অকর্মণ হয়ে বেকার হয়ে যাব। তেণুকরি পনাফুলা রোগ ন হওয়া আমি সব প্রকার প্রিকশন নেওয়া পড়ব। গাই যে দুঁচি তার যেমি সে পরিষ্কার পরিচ্ছন্ন হয়েছে তা নখ কাটি দেব এবং সেই যে পনারু ক্ষীর যেটি দিনকু ধুঁয়া কথা তাকে 5-7 মিনিট ভিতরে সম্পূর্ণ ক্ষীর ধুই দেব। কৌশি প্রকারে পনার কৌশি ক্ষেত ন হব, পরিষ্কার পরিচ্ছন্ন রহব, সেপ্রতি যত্ন দেবে, নহলে পনার ফুলা রোগ হয়ে যাব, তাহলে অসুবিধা হব। গাইর যে বাছুটি জন্ম করুছি আপনার দেখবে শীতদিনে বিশেষত যে মাই বাছুটি বা অন্ডা বাছুটি জন্ম হচ্ছে শীত কাকরে পড়ি রয়েছে, ক্ষীরটা পিই পারে তা মা ঠার, সে সময় গাই বাছুটিকে সাহায্য কলে সে তার ক্ষীর মা ঠার পিই পার সাথে সাথে, কেন পশ ক্ষীর খাইলে তার জীবনটা নিরোগ রহব, তার জীবন সার্থক হব, সে স্বাস্থ্যবান হব। তেমনি আমার পশ ক্ষীর তাকে যদি আমি প্রত্যেক জন্ম হবার অধঘণ্টা তারপর দুই ঘণ্টা তারপর 4 ঘণ্টা তারপর 6 ঘণ্টা ব্যবধানে আমি যদি পশ ক্ষীর সেই বাছুরি মানুষ দেবা আও তাহলে বাছুরি গুড়ি নিরোগ রহবে, সে স্বাস্থ্য সবল সুস্থ সবল রহবে।
ଏହି କଷାକ୍ଷୀର ଆମର ସାଧାରଣତଃ ଗାଈଙ୍କ ଠାରୁ ପ୍ରାୟ 7 ଦିନ ପର୍ଯ୍ୟନ୍ତ ନିର୍ଗତ ହୋଇଥାଏ। ତେଣୁକରି ଆମର ମା ଭଉଣୀମାନେ ଏଥିପ୍ରତି ଟିକେ ଯତ୍ନବାନ ହେବେ, କାରଣ କଷାକ୍ଷୀର ନ କହିଲେ ଆମେ ପରବର୍ତ୍ତୀ ଅବସ୍ଥାରେ ବାଛୁରୁଙ୍କୁ ତାଙ୍କୁ ଯତ୍ନ ନେବା ବହୁତ କଷ୍ଟ ହେବ। ତେଣୁକରି ସମସ୍ତେ ଏହି କଷାକ୍ଷୀର ପ୍ରତି ଟିକେ ବିଶେଷ ଧ୍ୟାନ ଦେବେ, କାରଣ ଏହି କଷାକ୍ଷୀରରେ ବିଭିନ୍ନ ପ୍ରକାର ଯେଉଁ ଆଣ୍ଟିବଡ଼ି ରହିଛି ବା ରୋଗ ପ୍ରତିରୋଧକ ଶକ୍ତି ସହିତ ଯେଉଁ ପୁଷ୍ଟିସାର ରହିଛି ବା ଅନ୍ୟାନ୍ୟ ଯେଉଁ ଭିଟାମିନ୍ ରହିଛି ତାହା ଆମ ବାଛୁରୁଙ୍କ ପାଇଁ ବାଛୁରୁଙ୍କ ବୃଦ୍ଧି ପାଇଁ ବିଶେଷ ସହାୟକ ହେବ, ଏଥିରେ ଟିକେ ହେଲେ ସନ୍ଦେହ ନାହିଁ। ଇଏ ହେଉଛି ଲାଳନପାଳନ କ୍ଷେତ୍ରରେ ଯତ୍ନ ଏବଂ ଯେଉଁ ଗୋବର ବା ଗୋମୂତ୍ର ତାକୁ ମଧ୍ୟ ଠିକ୍ ଭାବେ ଆମର ଘାସ କିଆରୀରେ ତାକୁ ଦେବେ ଏବଂ ସେଗୁଡ଼ିକ ଯେମିତି ପରିଷ୍କାର ଗୁହାଳ ରହିବ ସେଥିପ୍ରତି ଟିକେ ଯତ୍ନ ନେବେ। ଏବଂ ରୋଗ ନିୟନ୍ତ୍ରଣ କଥା ଦେଖିଯିବା ତାହେଲେ ଆମେ ପ୍ରତିକାର ଅପେକ୍ଷା ପ୍ରତିଷେଧକ ବ୍ୟବସ୍ଥାକୁ ଆମେ ସବୁବେଳେ ଗୁରୁତ୍ୱ ଦେବା ଏବଂ ରୋଗ ନିୟନ୍ତ୍ରଣ କଥା ଦେଖିଯିବା ତାହେଲେ ଆମେ ପ୍ରତିକାର ଅପେକ୍ଷା ପ୍ରତିଷେଧକ ବ୍ୟବସ୍ଥାକୁ ଆମେ ସବୁବେଳେ ଗୁରୁତ୍ୱ ଦେବା। ଏହି ଶୀତଦିନେ ଆମେ ଯଦି ସମସ୍ତ ଗାଈ ବାଛୁରୀକି ଆମେ କାହାଣା ବଜବୁଜିଆ ଆନ୍ଥ୍ରାକ୍ସ ଫାଟୁଆ ଟୀକା ଦେଇଦେବା ସଙ୍ଗେ ସଙ୍ଗେ ମଶା ଡାଁସକୁ ଆମେ ଯଦି ଦୂରେଇ ଦେବା ତାହେଲେ ଯେଉଁ ଅଢ଼ିଆ ରୋଗ ମଧ୍ୟ ସେଥିରୁ ମୁକ୍ତି ପାଇପାରିବା। ଯଦି ଗାଈମାନଙ୍କୁ ଥରେ ଫାଟୁଆ ରୋଗ ହେଇଯାଇଛି ତାହେଲେ ବହୁତ ଅସୁବିଧା ହେବ, ତେଣୁ ଫାଟୁଆ ରୋଗ ହେବା ପୂର୍ବରୁ ଆମେ ଫାଟୁଆ ଟୀକା ଦେଇଦେବା ଦରକାର। ଥରେ ଯଦି ଫାଟୁଆ ରୋଗ ହେଇଛି ତାକୁ ଘରେ ରଖି ତାକୁ ଚିକିତ୍ସା କରିବା ଦରକାର। ଗୋଡ଼ର ଖୁରାକୁ ତାକୁ ଭଲ ଭାବେ ଧୋଇ ଡ୍ରେସିଂ କରିକି ଆମେ ଖାଇବା ଛଡ଼ା ଉଷୁମ ପାଣିରେ ଭଲ ଭାବେ ଧୋଇ ପାଟିକି ମଧ୍ୟ ସେହିଭଳି ଖାଇବା ଛଡ଼ା ଉଷୁମ ପାଣିରେ ଧୋଇ ଆମେ ତାକୁ ଯଦି ଠିକ୍ ଭାବେ ରଖିବା ତାହେଲେ ଆମେ ତା'ର ଘା ଗୁଡ଼ିକ ତାକୁ ଭଲ ରଖିପାରିବା। ତାପରେ ସେଇ ଆମର ଯେଉଁ ଗୋଡ଼କୁ ମଧ୍ୟ ସେଭଳି ଆମେ ତାକୁ କ'ଣ କରିବା ଯେ ଡ୍ରାଏ ଡ୍ରେସିଂ ପାଉଡ଼ର ମାଛି ନ ବସିବା ପାଇଁ ସବୁ ପ୍ରକାର ପ୍ରିକସନାରୀ ମେଜର ନେବା ଏବଂ ପାଟିରେ ମଧ୍ୟ ବୋରୋଗ୍ଲିସରିନ୍ ମାରିବା। ଆଉ ଯଦି ଆବଶ୍ୟକ ହେଲା ଯଦି ଗଣ୍ଠି ଫୁଲି ଯାଇଥିବ ଗୋଡ଼ ସେଥିରେ ମଧ୍ୟ ଆଣ୍ଟିବାୟୋଟିକ୍ ସାହାଯ୍ୟ ନେଇ ତାକୁ ନିଶ୍ଚିତ ଭଲ କରିବା। ଏ ଫଟୁଆ କଥା ସେଭଳି ଅଢ଼ିଆ ଜ୍ୱର ଯଦି ମଶା ଡାଁସ ଯଦି ଗାଈ ଗୁହାଳରେ ବ୍ୟାପିଲା ତାହେଲେ ଆମର ଏଇ ଅଢ଼ିଆ ରୋଗ ହେବାର ସମ୍ଭାବନା 2.5-3 ଦିନ ପର୍ଯ୍ୟନ୍ତ ରହେ। ଛୋଟ ବାଛୁରୀ ଛଡ଼ାମାନେ ହୁଏତ ବିଶେଷ ଭାବେ ଏଥିରେ ଆକ୍ରାନ୍ତ ଯଦି ହେବେ ତାହେଲେ ସେମାନେ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଅଛି। ଏହା ହେଉଛି ଭୂତାଣୁଜନିତ ରୋଗ, ସେଥିପାଇଁ ମଶା ମାଛି ଡାଁକୁ ଦୂରେଇ ଦେଲେ ଆମ ଏଇ ଅଢ଼ିଆ ରୋଗରୁ ମୁକ୍ତି ପାଇବ। କାରଣ ଏହି ରୋଗରେ ଆମର ଗାଈଗୋରୁମାନେ ବା ଛଡ଼ାମାନେ ବାଛୁରୀମାନେ ସେମାନେ କିଛି ଖାଇନଥାନ୍ତି, ଜ୍ୱର ହୋଇଥାଏ, ପାଟୁ ନାକରୁ ସବୁ ପାଣି ବାହାରିଥାଏ ଏବଂ ପତଳା ବେଳେବେଳେ କଠିନ ଝାଡ଼ା ହୋଇଥାଉ, ସେମାନେ ଆଖିରୁ ପାଟିରୁ ସବୁ ପାଣି ବାହାରିଥାଏ, ବହୁତ ଦୁର୍ବଳ ହୋଇଯାଆନ୍ତି। ତେଣୁ ତାଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ସହିତ ଘାତ ବଲମୂଳି ମିଶିଥିବା ଭିଟାମିନ୍ ଗୁଣ୍ଡ ମଧ୍ୟ ଦେଲେ ସେମାନେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରିବେ। ଆନ୍ଥ୍ରାକ୍ସ ରୋଗ ମଧ୍ୟ ସେଭଳି ହୋଇଥାଏ, ତାକୁ ମଧ୍ୟ ଟୀକା ଦେଇଦେବା କଥା। ଯଦି ଆନ୍ଥ୍ରାକ୍ସ ରୋଗ ହୋଇଗଲା ତାହେଲେ 104°C ଅଧିକ ତାପ ରହିବ, ଆମର ତା'ର ରକ୍ତ ବାନ୍ଧି ଜମାଟ ବାନ୍ଧିବନି, ସେମାନେ କିଛି ଖାଇବେନି, ହଠାତ୍ ବିନା ଲକ୍ଷଣରେ ମଧ୍ୟ ସେମାନେ ମରିଯାଇପାରନ୍ତି। ବିଶେଷତଃ ପାହାଡ଼ିଆ ଅଞ୍ଚଳ ଯେଉଁ ଗାଈଗୋରୁ ଅଛନ୍ତି ସେଥିରେ ଆନ୍ଥ୍ରାକ୍ସ ରୋଗ ବ୍ୟାପିବାର ସମ୍ଭାବନା ରହିଛି। ତେଣୁକରି ଆନ୍ଥ୍ରାକ୍ସ ରୋଗ ପ୍ରତି ଯତ୍ନବାନ ହେବେ, ଯେକୌଣସି ରୋଗ ହେଲା ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ଚିକିତ୍ସା କରି ନେବା ନିହାତି ଆବଶ୍ୟକ। ସେହିଭଳି ସାଇଣା ଗୋଟିଏ ରୋଗ, ସେଇଟା ମଧ୍ୟ ଶୀତଦିନ ହୋଇଥାଏ, ଯେଉଁଟା ପ୍ରାପ୍ତବୟସ୍କ ଗାଈଗୋରୁଙ୍କୁ ହୋଇଥାଏ, ମାନେ ଆମର ଯେଉଁଟାକି 2 ବର୍ଷରୁ ଉର୍ଦ୍ଧ ଯେଉଁ ବୟପ୍ରାପ୍ତ ଗାଈ ଗୋରୁଙ୍କୁ ହୋଇଥାଏ। ତେଣୁକରି ସେମାନଙ୍କୁ ଟିକେ ଯଦି 6 ମାସ ଉର୍ଦ୍ଧ ବାଛୁରୁଙ୍କୁ ଆମେ ସାଇଣା ଟୀକା ଦେଇଦେବା ତାହେଲେ ସେ ରୋଗ ତଣ୍ଟି ଫୁଲା ରୋଗ ଆଗ ହେବ ନାହିଁ। ନହେଲେ ଯଦି ତଣ୍ଟି ଫୁଲା ରୋଗ ହୋଇଗଲା ହୁଏତ ସେ 8-10 ଦିନ ଭିତରେ ନିଶ୍ଚିତ ମୃତ୍ୟୁବରଣ କରିବ। ସେଭଳି ଆଉ ଗୋଟିଏ ହେଉଛି ସଂକ୍ରାମକ ରୋଗ, ବଜବଜିଆ ରୋଗ, ଯେଉଁଟାକି ସୁସ୍ଥ ସବଳ ବାଛୁରୀମାନଙ୍କୁ ହୋଇଥାଏ। ତେଣୁକରି ସେମାନଙ୍କୁ ଆମେ ଯେତେ ପାରୁ ପର୍ଯ୍ୟନ୍ତ ଆମେ ତାକୁ ଟୀକା ଦେଇଦେବା ଦରକାର। ଆଉ ଟୀକା ଦେବାର ପ୍ରଥମ ଟୀକା ଦେବାର ଆମର 10ମ ଦିନ ଆଉ ଗୋଟିଏ ବୁଷ୍ଟର ଟୀକା ଦେବା ଦରକାର। ସୁସ୍ଥ ସବଳ ବାଛୁରୀମାନଙ୍କୁ ଏହି ରୋଗ ହୋଇଥାଏ, ଆଉ ଥରେ ହେଲା ମାନେ ଏହା 24-48 ଘଣ୍ଟା ଭିତରେ ସେମାନଙ୍କର ମୃତ୍ୟୁବରଣ କରିଥାନ୍ତି। ବାଛୁରୀ ତାଙ୍କର ଗୋଡ଼ ଆଗ ଗୋଡ଼ର ଉପରଅଂଶ ଏବଂ ପଛ ଗୋଡ଼ର ଚତୁରାଂଶ ଖୁବ୍ ଶୀଘ୍ର ଫୁଲିଯାଏ ଏବଂ ଖୁବ୍ ଶୀଘ୍ର ସେମାନେ ମୃତ୍ୟୁବରଣ କରନ୍ତି। ସେଥିପ୍ରତି ସମସ୍ତେ ଟିକେ ଯତ୍ନବାନ ହେବେ ଏବଂ ଯଦି କୌଣସି କାରଣରୁ କୌଣସି ଗାଈ ବା ବାଛୁରୀ କୌଣସି ପ୍ରକାର ମୃତ୍ୟୁବରଣ କଲା ତାକୁ କୌଣସି ପ୍ରକାର ଘୋଷାଡ଼ି ନ ନେଇ ତାକୁ ଟେକି କରି ଗୋଟା ଗଭୀର ଗର୍ତ୍ତ କରି କେଉଁଠି ଦୂରରେ ପୋତିଦେବା ଦରକାର ଉଚ୍ଚ ସ୍ଥାନରେ, ନହେଲେ ତାକୁ ପୋଡ଼ିଦେବା ଦରକାର। କୌଣସି ପ୍ରକାର ବାହାରେ ଫିଙ୍ଗିଦେଲେ ଅନ୍ୟ ସୁସ୍ଥ ଗାଈଗୋରୁଙ୍କୁ ବିଭିନ୍ନ ପ୍ରକାର ରୋଗ ଧରିବ ଆଉ ଏଥିରେ ଚାଷୀମାନେ ହଇରାଣ ହେବେ। ତେଣୁକରି ଆମେ ଯଦି ଏହିଭଳି କେତେ ଗୋଟି 4 କୋଟି ଦିଗ ପ୍ରତି ଯତ୍ନବାନ ହୋଇ ଆମେ ଗୋପାଳନ କରିବା, ନିଶ୍ଚିତ ଗୋପାଳନ ଅଧିକ ଲାଭବାନ ହୋଇପାରିବା। जोखिम से निकल कर फसल आए सुरक्षित हो जाए। फसल बीमा से हर किसान अब आत्मनिर्भर हो जाए। अब सूखा पड़े या बाढ़ आ जाए कोई डर नहीं, अब ओले पड़े या कीट पतंगे फसल खा जाए कोई फिक्र नहीं, अब कैसी भी आपदा हमारी फसल पे आ जाए
क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा। बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा। योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी। नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण। फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण। प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार। ଆଜିର ସଫଳ କାହାଣୀରେ ଦେଖିବା ପୁରୀ ଜିଲ୍ଲା ହରିପୁରର ସ୍ୱୟଂ ସହାୟିକା ଗୋଷ୍ଠୀ ମଦର ଟେରେସା ଗ୍ରୁପ୍ର ସଫଳତା। ଏକାଗ୍ର ଚିତ୍ତରେ କାମ କରୁଥିବା ଏହି ମହିଳାମାନେ ନିଜର ପରିଶ୍ରମ ଏବଂ ଅଧ୍ୟବସାୟ ବଳରେ ପାଇପାରିଛନ୍ତି ସଫଳତା। ବାଉଁଶରୁ ପ୍ରସ୍ତୁତ ଏହି ବାଉଁଶିଆ, ଝୁଡ଼ି, ଟୋକେଇ, ଗାଣ୍ଡୁଆ ଆଦି ଏମାନେ ତିଆରି କରୁଛନ୍ତି। ସାମୂହିକ ଭାବରେ କାର୍ଯ୍ୟ କରି ବାଉଁଶରୁ ପ୍ରସ୍ତୁତ ସାମଗ୍ରୀଗୁଡ଼ିକୁ ସ୍ଥାନୀୟ ବଜାର ଏବଂ ଅନ୍ୟାନ୍ୟ ସହରକୁ ପଠାଇ ଏମାନେ ଦୁଇ ପଇସା ଉପାର୍ଜନ କରିପାରିଛନ୍ତି। ଯାନିଯାତ୍ରା ସମୟରେ ଏହି ସବୁ ସାମଗ୍ରୀର ବଜାର ଚାହିଦା ପୂରଣ ପାଇଁ ମହିଳାମାନେ ଅନ୍ୟ ଜିଲ୍ଲାରୁ ବାଉଁଶ ମଗାଇ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। ଏମାନଙ୍କର ପ୍ରସ୍ତୁତ ସାମଗ୍ରୀର ବଜାର ଦର ଭଲ ରହିଛି, ତେଣୁ ମହିଳାମାନେ ଏଥିରୁ ଭଲ ଦୁଇ ପଇସା ମଧ୍ୟ ପାଇଛନ୍ତି। ଆର୍ଥିକ ଅନଟନ ଦେଇ ଗତି କରୁଥିବା ମହିଳାଙ୍କ ଜୀବନରେ ସୁଖ ଫେରିଛି। ଶିକ୍ଷାଠାରୁ ଦୂରରେ ଥିବା ଏମାନଙ୍କ ପିଲାଙ୍କୁ ଆଜି ମଦର ଟେରେସା ଗ୍ରୁପ୍ର ସଦସ୍ୟମାନେ ଶିକ୍ଷିତ କରିବା ପାଇଁ ସାହସ ଜୁଟାଇ ପାରିଛନ୍ତି। ଏମାନଙ୍କର ଆର୍ଥିକ ସାମାଜିକ ସ୍ଥିତିରେ ଆଜି ପରିବର୍ତ୍ତନ ଆସିଛି। ଏଠି ଆମର 7ଟା ଗ୍ରାମ ଅଛି, ଯେଉଁଟା ରେଭିନ୍ୟୁ ଭିଲେଜ। ପ୍ରାୟ 30ରୁ ଉର୍ଦ୍ଧ ଗ୍ରୁପ୍ ଅଛି, କିନ୍ତୁ BPL ହୋଲ୍ଡର ହିସାବରେ 25 ଖଣ୍ଡେ ଗ୍ରୁପ୍ ହେବେ। ଏଇ ଆମର ଏଠି ହରିଜନ ସାହିରେ ଗୋଟେ ମଦର ଟେରେସା ଗ୍ରୁପ୍, ଯିଏକି ଆଜକୁ 10 ବର୍ଷରୁ ଉର୍ଦ୍ଧ ହେବ କାର୍ଯ୍ୟକ୍ରମ କରିଆସୁଛି। ସିଏ ନିଜ ସମ୍ବଳରେ ଚାଷୀ ଭାଇମାନଙ୍କୁ ଗାଣ୍ଡୁଆ, ତାପରେ ବାଉଁଶିଆ, କୁଲା ଧାନ ଉଡ଼ିବା ପାଇଁ ବିଭିନ୍ନ ପ୍ରକାର ଯୋଗାଇ ଆସିଥାନ୍ତି। ସେମାନେ ମଧ୍ୟ ନିଜ ଏଇ ଲୋକାଲ ମାର୍କେଟରୁ ବାଉଁଶ, ଆମର ନିକଟସ୍ଥ ଡେଲାଙ୍ଗ ପାଖ କୁଆପଦା ରେଙ୍ଗଳ, ମଝିରେ ମଝିରେ ମଧ୍ୟ ସେମାନେ ଯେତେବେଳେ ହରିରାଜପୁର ମେଳଣ ପଡ଼େ କିମ୍ବା ଘୋଡ଼ିଆ ପଡ଼େ କି ବଡ଼ ବଡ଼ ମେଳଣ ପଡ଼େ, ସେମାନେ ନୟାଗଡ଼ରୁ ମଧ୍ୟ ବାଉଁଶ ଆଣନ୍ତି। ବାଉଁଶ ବର୍ତ୍ତମାନ 100 ଟଙ୍କା ପରେ ସେମାନଙ୍କୁ ପଡ଼ିଯାଉଛି। ସେମାନେ ନେଇ ମେଳଣରେ ସେମାନେ ବିକ୍ରି କରନ୍ତି ଏବଂ ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି। ଏବେ ଆମେ ବର୍ଷକୁ 2 ବର୍ଷ ତଳ ଭିତରେ ବେଣାପଞ୍ଜରୀ ଗ୍ରାମ ବ୍ୟାଙ୍କରୁ ଋଣ ଆଣିଥିଲେ। ସେମାନେ ଋଣ ଆଣି ଜିନିଷପତ୍ର ତିଆରି କରି ମେଳଣ, ଜଟଣୀ ନିକଟସ୍ଥ ଜଟଣୀ ମାର୍କେଟ, ଡେଲାଙ୍ଗ ବଜାରରେ ବିକାବିକି କରନ୍ତି। ସେଥିରୁ ଯାହା ପାଏ ଯାହା ପାଆନ୍ତି ସେମାନଙ୍କର ପରିବାରକୁ ପ୍ରତିପୋଷଣ କରିଥାନ୍ତି। ମଦର ଟେରେସା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଆଜି ବେଶ୍ ସଫଳ, ବେଶ୍ ପାରିବାର। ଏମାନଙ୍କ ସଫଳତାର ଭିତ୍ତିଭୂମି ସ୍ଥାପନ କରିବାରେ ନୀଳାଚଳ ବ୍ୟାଙ୍କର ସାହାଯ୍ୟ ରହିଛି। ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା ମାଧ୍ୟମରେ ପ୍ରଥମେ ଏହି ଗ୍ରୁପ୍କୁ 250,000 ଟଙ୍କାର ଋଣ ମିଳିଛି। ତେବେ ମିଳିଥିବା ଋଣରୁ 1,25,000 ଟଙ୍କା ଛାଡ଼ କରାଯାଇଛି। ମହିଳାମାନଙ୍କ ସଫଳତାକୁ ଦେଖି ଆଗକୁ ମଧ୍ୟ ବିଭିନ୍ନ ସାହାଯ୍ୟ ସହଯୋଗ ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ମଦର ଟେରେସା ଗ୍ରୁପ୍ ହରିପୁରକୁ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ବାମ୍ବୋ ବାସ୍କେଟ୍ ମେକିଂ ପାଇଁ 250,000 ଟଙ୍କା ଋଣ ଦିଆଯାଇଛି, ଯେଉଁଟାକି ସେମାନେ 1,25,000 ଟଙ୍କା ଛାଡ଼ ପାଇବେ, 1,25,000 ଟଙ୍କା ସୁଝିବେ। ସେମାନେ ଏଇ ଯେଉଁ ବାମ୍ବୋ ବାସ୍କେଟ୍ ଗୁଡ଼ାକ ତିଆରି କରନ୍ତି, କୁଲା, ବାଉଁଶିଆ, ଟୋକେଇ, ଗାଣ୍ଡୁଆ ଏସବୁ, ଏଗୁଡ଼ାକ ସବୁ ଆମର ଚାଷୀମାନେ ନିକଟସ୍ଥ ଚାଷୀମାନେ ସେମାନଙ୍କଠାରୁ କିଣି ନେଇଥାନ୍ତି। ନିକଟସ୍ଥ ଗାଁ ଗହଳିରୁ ସେମାନେ ବୁଲାବୁଲି କରି ବାଉଁଶ ସଂଗ୍ରହ କରିଥାନ୍ତି ଏବଂ ସ୍ଥଳ ବିଶେଷ ଯାନିଯାତ୍ରା ସମୟରେ ସେମାନେ ନୟାଗଡ଼ରୁ ମଧ୍ୟ ବାଉଁଶ ମଗାଇଥାନ୍ତି ଏବଂ ସେ ଯେଉଁ ବାଉଁଶ ମଗାଇଥାନ୍ତି ସେମାନଙ୍କୁ ଅବଶ୍ୟ ଏଠି ବାଉଁଶ ଖଣ୍ଡକୁ 100ରୁ 150 ଟଙ୍କା ଯାଏଁ ପଡ଼ିଯାଏ। ଏସବୁ ଜିନିଷ ସଂଗ୍ରହ କରିବା ପରେ ସେମାନେ ତାଙ୍କର ସାରା ପରିବାର ଲୋକ ସେମାନଙ୍କୁ ସହଯୋଗ କରିଥାନ୍ତି। ବିଭିନ୍ନ ପ୍ରକାର କାମ କରିବା ଦ୍ୱାରା ସେମାନଙ୍କର ଯେଉଁ ପ୍ରକାର ଟେକ୍ନିକାଲ କାମ ସବୁ ରହୁଛି ସେ ପୁରୁଷ ଲୋକ କିଛି ସାହାଯ୍ୟ କରିଥାନ୍ତି। ସ୍ତ୍ରୀ ଲୋକମାନେ ସେମାନଙ୍କୁ ବୁଣାବୁଣି, ମାର୍କେଟିଂ ଏସବୁରେ ସେମାନେ ସହଯୋଗ କରିଥାନ୍ତି ଏବଂ ସେମାନେ ନେଇକରି ବେଶ୍ ଭଲରେ ସୁଝାସୁଝି କରୁଛନ୍ତି ଏବଂ ସେମାନଙ୍କର ଗ୍ରୁପ୍ଟି ବହୁତ ଭଲ ଚାଲିଛି। ମୁଁ ଜଣେ ହରିପୁର ସୁଲିଣା ଘଡ଼ି, ମୁଁ ଜଣେ 13 ଜଣ ମେମ୍ବରରୁ ମୁଁ ଜଣେ ସଦସ୍ୟ ଅଛି। ଆଉ ମୁଁ ଆମର ହେଉଛି ନୀଳାଞ୍ଚଳ ଗ୍ରାମ ବ୍ୟାଙ୍କ, ଆମେ ସେଥିରେ ହେଉଛି 13 ଜଣ ମେମ୍ବର ଅଛୁ। ଆମର ହେଉଛି
ଆମର ବ୍ୟାଙ୍କରୁ ଆମର ଅଢ଼େଇ ଲକ୍ଷ ଟଙ୍କା ଆମର ଗତ ବର୍ଷ ଆମର 2.5 ଲକ୍ଷ ଟଙ୍କା ଆମେ ଲୋନ୍ ଆକାରରେ ଉଠାଇଥିଲୁ। ଆମର ହେଉଛି ଲୋନ୍ ଆକାରରେ ଆମେ 30,000 ପର୍ଯ୍ୟନ୍ତ ସୁଝିଥିଲୁ। ଆଉ ବି କୁଲା ବାଉଁଶ କାମ ଆମର ବାଉଁଶ ବିଜନେସ୍ କରୁ। ଦେଲାଙ୍ଗ ହରିପୁର ଦେଲାଙ୍ଗ ରେଙ୍ଗଳ କଣାସ ଜଟଣୀ ଖୋର୍ଦ୍ଧାରୁ ଆମେ ବାଉଁଶ କିଛି କିଛି ଆଣୁ। ଆଣିବା ପରେ ଆମର ହେଉଛି ସେଇ ବିଜନେସ୍ରେ ଆମର କିଛି ଉନ୍ନତି ହେଲା। ଆମେ ସେ ବାଉଁଶ କାମରେ ଆମ ପିଲାମାନଙ୍କୁ ପାଠଶାଠ ପଢ଼େଇଲୁ। ସେଥିରୁ ବି କିଛି ଆମର ଯାହା କିଛି ଲାଭ ଲୁଭା ବଳେ ଆମେ ନେଇକି ଆମେ ବ୍ୟାଙ୍କରେ ବି 30,000 ଟଙ୍କା ଗତ ବର୍ଷ ଆମେ ସିଝି ଦେଇଥିଲୁ। ଏବେ ବି ଆମର ସେମିତି କାମ ଚାଲିଛି। ଆମର ବି ଋଣ ଆକାରରେ କିଛି ଆଣିବା ପାଇଁ ଆମେ ଚାହୁଁଛୁ। ଆଣିସାରିଲା ପରେ ଆମେ ବି କିଛି କିଛି ପୁଣି 50,000 ପର୍ଯ୍ୟନ୍ତ ଆମେ ସୁଝା ଚାଲିଛି। ଆମର ଏଇ କାମରୁ ଆମେ କିଛି ଆମେ ଖୁସି ବହୁତ ଦୁଃଖରେ ଥିଲୁ। ଆମେ ଦୁଃଖରୁ ପୁଣି ସୁଖ ଆମେ କିଛି କରୁଛୁ। ଅନୁମତି ହେବାରୁ ଅନୁମତିରୁ ଆମର କିଛି ଆମ ଲାଭ ଏଥିରେ ଅଛି। ଆମେ ଏମିତି 150-150 ଟଙ୍କା ଭିତରେ ଆମର ବାଉଁଶ କାମ ହୁଏ। 150-150 ଟଙ୍କା ଭିତରେ ଆମେ ଖଣ୍ଡେ ବାଉଁଶକୁ ଆଣୁ। ଆମେ ଦେଲାଙ୍ଗରୁ ଟ୍ରକ୍ ଲୋଡିଂ କରିକି ଆଣୁ। ଆମର ସବୁ ଯିଏ ବିଲ ଚାଷବାଡ଼ି କାମ କରନ୍ତି ସେମାନେ ଆସିକି କିଛି କିଛି କୁଲା ବାଉଁଶିଆ କି ଗାଣ୍ଡୁଆ ଟୋକେଇ ଉପରେ ଆମେ ଯାହା ମାଗନ୍ତି ଆମେ ତାକୁ ଦେଉ। କିଛି କିଛି ପଇସା ବି ସେଥିରୁ ଆମେ ରଖୁ। ଆମର ଗୋଟେ ଫାଉଣ୍ଡ କରିକି ଆମେ ଆମର ସେଥିରେ କିଛି ରଖିକି ଆମେ ଆମର ଲୋନ୍ ଆକାରରେ ସୁଝୁ। ଏକତ୍ରିତ ହୋଇ ଗୋଷ୍ଠୀ ଗଠନ କରିବା, ସରକାରଙ୍କ ଯୋଜନାର ଫାଇଦା ଉଠାଇବା ଏବଂ ଋଣ ମାଧ୍ୟମରେ ବ୍ୟବସାୟ କରି ସଫଳତା ହାସଲ କରିବା, ଏସବୁ ସମ୍ଭବ ହୋଇଛି ମଦର ଟେରେସା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା, ଯାହାକି ଏମାନଙ୍କ ଜୀବନରେ ସୁଖ ଫେରାଇ ଆଣିବା ସହ ବଦଳାଇଛି ଏମାନଙ୍କର ଜୀବନଶୈଳୀ। ନୂଆ ସୁଯୋଗ ନୂଆ ସୁବିଧା ଦେଖାଇବି ନୂଆ ସପନ ନୂଆ ସୁଯୋଗ ନୂଆ ସୁବିଧା ଦେଖାଇବି ନୂଆ ସପନ କେଉଁ ଚାଷରେ କେଉଁ ପ୍ରଣାଳୀ ଦେଖାଏ କେତେ ନୂଆ ସପନ ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ ନୂଆ ନୂଆ ପ୍ରୋତ୍ସାହନ କେତେ ନୂଆ ଜାଗରଣ ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ ନୂଆ ନୂଆ ପ୍ରୋତ୍ସାହନ କେତେ ନୂଆ ଜାଗରଣ କୃଷି ସୂଚନା କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ ଆମ କୃଷି ଦର୍ଶନ ନୂଆ ସୁଯୋଗ ନୂଆ ସୁବିଧା ଦେଖାଏ କେତେ ନୂଆ ସପନ ଦର୍ଶକ ବନ୍ଧୁ, ପ୍ରତି ସପ୍ତାହରେ ଆମେ ଆମ କାର୍ଯ୍ୟକ୍ରମରେ ଫୋନ୍ ଇନ୍ ଲାଇଫ୍ କାର୍ଯ୍ୟକ୍ରମକୁ ସ୍ଥାନ ଦେଇଥାଉ, ଯାହା ମାଧ୍ୟମରେ ଚାଷୀ ଭାଇମାନେ ସିଧାସଳଖ ଭାବରେ ସେମାନଙ୍କର ସମସ୍ୟାକୁ ପଚାରି ପାରିଥାନ୍ତି ଏବଂ ବିଶେଷଜ୍ଞମାନଙ୍କଠାରୁ ତା'ର ସମାଧାନର ବାଟ ଜାଣିପାରିଥାନ୍ତି। ତେବେ ଏହି ସପ୍ତାହର ଫୋନ୍ ଇନ୍ ଲାଇଫ୍ କାର୍ଯ୍ୟକ୍ରମର ବିଷୟବସ୍ତୁଟି ହେଉଛି, ତେବେ ଫୋନ୍ ଇନ୍ ଲାଇଫ୍ କାର୍ଯ୍ୟକ୍ରମରେ ଆମକୁ ଯୋଗାଯୋଗ କରିବାର 2 ନମ୍ବର ହେଉଛି 0674230038। ଏଇଟି ଦେୟଯୁକ୍ତ ଏବଂ 1800345642 ଏଇଟି ଦେୟମୁକ୍ତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନେ ଚିଠି ମାଧ୍ୟମରେ ଏବଂ ଇମେଲ ମାଧ୍ୟମରେ ଆପଣମାନଙ୍କର ସୁଚିନ୍ତିତ ମତାମତ ଜଣାଇ ପାରିବେ। ତେବେ ଆମକୁ ଯୋଗାଯୋଗ କରିବାର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ ଉପମହାନିର୍ଦ୍ଦେଶକ ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର 751
005 ईमेल आईडी टी हेउची KDBBSR@hotmail.com।